ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ମୀନା ହିକକାକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଲେ ରାୟଗଡ଼ା ପକ୍ସୋ ସ୍ୱତନ୍ତ୍ର ଅଦାଲତ। ଏଥିସହ 3000 ଟଙ୍କା ଜରିମାନା ସହ ଅନାଦାୟ ଆଉ 3 ମାସ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଗତ 2017 ମସିହାରେ କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ କୁମୁଟି ମୁଣ୍ଡା ଗ୍ରାମରେ ଏକ 16 ବର୍ଷର ନାବାଳିକାକୁ ଅଭିଯୁକ୍ତ ମୀନା ହିକକା ଦୁଷ୍କର୍ମ କରିଥିଲେ। ଏନେଇ କଲ୍ୟାଣସିଂହପୁର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଉକ୍ତ ସମୟରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ଜେଲ୍ ପଠାଇଥିଲେ। ପରବର୍ତ୍ତୀ ସମୟରେ ଅଭିଯୁକ୍ତ ମୀନା ହିକକା ଜାମିନରେ ଆସିଥିଲେ। ତେବେ ପରେ ରାୟଗଡ଼ା ପକ୍ସୋ ସ୍ୱତନ୍ତ୍ର ଅଦାଲତ ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ କରି ଅଭିଯୁକ୍ତକୁ 10 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ରାୟଗଡ଼ାର ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।